ରାଜ୍ୟରେ ବର୍ଷା ପିତପାତ ଲଗାଣ ବର୍ଷାରେ ଭାସିଲା ଅଧା ଓଡ଼ିଶା ଜଟଣୀରେ ବୁଡ଼ିଲା ମୋ ବସ୍ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ସ୍ଥିତି ମାଲକାନଗିରିରେ ପୋଲ ଉପରେ ଚାଲିଲା 8 ଫୁଟର ପାଣି କାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ 10 ଯାଏଁ ତ୍ରାହି ନାହିଁ ଗରିବଙ୍କୁ ଆବାସ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରୟାସକୁ ସବୁ ମହଲୁ ପ୍ରଶଂସା ଖୁବ୍ ଶୀଘ୍ର ପୁଣି ଖୋଲିବ ଆବାସ ପ୍ଲସ୍ ୱିଣ୍ଡୋ ଯୋଡ଼ି ହେବେ ପକ୍କା ଘରରୁ ବଞ୍ଚିତ ଲୋକେ ଜନଜାତି ବହୁଳ ଅଞ୍ଚଳର 14 ଜିଲ୍ଲାକୁ ମିଳିଛି ମାତ୍ର 6648 ଘର ସରକାରୀ ଓକିଲ ବନାମ ସରକାରୀ ଦଳର ଲିଗାଲ ସେଲ୍ ମୁଖ୍ୟ ଚିଟ୍ଫଣ୍ଡ ଠକଙ୍କ ସାଥ ଦେଇଥିବା ଓକିଲ ମିଲନ କାନୁନଗୋଙ୍କୁ ନେଇ ଘେରିଲେ ବିରୋଧୀ କହିଲେ ରାଜ୍ୟ ସରକାରଙ୍କ ପୋଲ ଖୋଲିଯିବା ଭୟରେ ହୋଇଛି ଚିଟ୍ଫଣ୍ଡ ଲୁଟେରା ବିଜେଡିର ସାଣ୍ଡଗାଣ୍ଠ ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡ଼ୁଆ ସାନ ପୁଅ ଚର୍ଚ୍ଚିତଙ୍କ ଗିରଫଦାରୀ ପରେ ବଡ଼ ପୁଅ ଚନ୍ଦନଙ୍କୁ ଘନ ଘନ ଜେରା ଓଏସ୍ଏଲ୍କୁ ପାରାଦୀପ ପୋର୍ଟ ଟ୍ରଷ୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଦେଖାଇଥିଲେ ଅହେତୁକ ଅନୁକମ୍ପା ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ଦସ୍ତାବିଜ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଜାତନ୍ତ୍ର ଖବରକାଗଜର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ କରିବେ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାଉଣ୍ଟିଂ ଜାରି ରେସ୍ରେ ଆଲ୍ଭାଙ୍କଠାରୁ ଆଗୁଆ ଧନକଡ଼ ସେଲିବ୍ରେସନ ଆରମ୍ଭ ସେପଟେ ମମତାଙ୍କ ବୋଲ ନ ମାନି ଭୋଟ୍ ଦେଲେ ଶିଶିର ଓ ଦିବେନ୍ଦୁ ଅଧିକାରୀ ଭୋଟିଂରୁ ବିରତ ରହିବା ପାଇଁ ନିଷ୍ପତ୍ତି ନେଇଥିଲା ଟିଏମ୍ସି ଓଡ଼ିଆ ଗାୟିକା ଅଭିଲିପ୍ସା ପଣ୍ଡାଙ୍କ ଶ୍ରେୟ ଛଡ଼ାଇବାକୁ ଷଡ଼ଯନ୍ତ୍ର ହରହର ଶମ୍ଭୁ କମ୍ପୋଜ୍ କରିଥିବା ଦାବି କଲେ ୟୁପିର ଗାୟିକା ଫର୍ମାନୀ ନାଚ କପିରାଇଟ୍ କ୍ଲେମ୍ କଲେ ସଙ୍ଗୀତ ନିର୍ଦ୍ଦେଶକ ଜିତୁ ଶର୍ମା ବିବାଦକୁ ଆସିବା ପରେ ନିଜ ଆଇଡିରୁ ଗୀତ ହଟାଇଥିଲେ ଫର୍ମାନୀ